ମନ୍ଦିର ଚାରିପଟେ ସ୍ଥାୟୀ ନିର୍ମାଣକୁ ନେଇ ବିବାଦ। ଏଏସ୍ଆଇ ନିୟମକୁ ଭାଙ୍ଗି ସରକାର କରୁଛନ୍ତି କି ବଡ଼ ନିର୍ମାଣ। ଶ୍ରୀମନ୍ଦିର କେବଳ ଓଡ଼ିଆଙ୍କ ଧର୍ମ ଓ ବିଶ୍ୱାସର କେନ୍ଦ୍ର ନୁହେଁ, ଓଡ଼ିଆ ଜାତିର ବୈଜ୍ଞାନିକ ଆଧାରର ପ୍ରତିଛବି। 800 ବର୍ଷର ପୁରୁଣା ମନ୍ଦିର ଓଡ଼ିଆ ଜାତି ଯେ କେବଳ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ଏବଂ କେମିକାଲ ଇଞ୍ଜିନିୟରିଂରେ ପାରଙ୍ଗମ ଥିଲା ତାର ଦେଉଛି ପ୍ରମାଣ। ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରି ଦୃଢ଼ ରହୁ ଶ୍ରୀମନ୍ଦିର, ଏହା ଓଡ଼ିଆଙ୍କ ଖାବେ। ବେଆଇନ ନିର୍ମାଣ ଅସୁରକ୍ଷିତ କରିବ କି ଶ୍ରୀମନ୍ଦିରକୁ, ଦେଖନ୍ତୁ ପ୍ରଶ୍ନକାଳ ଆଜି ରାତି 8:30 ମୋ ସହ ଅସୁରକ୍ଷିତ ଶ୍ରୀମନ୍ଦିର। ଫେସବୁକ୍ ଲାଇଭ୍ରେ ଯୋଡ଼ି ହୁଅନ୍ତୁ, ପ୍ରଶ୍ନ କରନ୍ତୁ, ମତ ରଖନ୍ତୁ।